ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା କେବି ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି 24ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଜଳଚକ୍ର, ବାୟୁର ଚାପ ପ୍ରୟୋଗ, ବାୟୁ ପ୍ରଦୂଷଣ, ପ୍ରାକୃତିକ ଉପାୟରେ ଜୈବିକ ଚାଷ, ବର୍ଷା ଜଳ ସଂରକ୍ଷଣ କରି ବିଦ୍ୟୁତ ଉତ୍ପାଦନ, ବିଶ୍ୱ ତାପଜ, କରୋନା ସଚେତନତା ଓ ସତର୍କତା, ଗଣିତ ମ୍ୟାଜିକ୍, ଆବର୍ଜନାରୁ ରୁନ୍ଦା ପଦ୍ଧତି, ଆଗ୍ନେୟ ଉଦ୍ଗୀରଣ ଇତ୍ୟାଦି ପ୍ରକଳ୍ପ ସ୍ଥାନ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଅସ୍ମିତ କୁମାର ବେହେରାଙ୍କ ବିଶ୍ୱ ତାପଜ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ସାଜନ କୁମାର ମହାନ୍ତ, ତୃତୀୟ ସ୍ଥାନରେ ପ୍ରିନ୍ସ ମହାରଣା ଓ ରଜତ ମହାରଣା, କରୋନା ସଚେତନତା ଯୁଗ୍ମ ବିଜେତା ଗୋଲକ ବିହାରୀ ମହାନ୍ତଙ୍କ ଜଳ ସଂରକ୍ଷଣ ପ୍ରୋଜେକ୍ଟ ମନୋନୀତ ହୋଇଥିଲା।